ପାହାରି ହେଇଥାନେ ଏଠି ତେଲ ଚୋରି ହେବ। ଏଇ ଭାତ ବସିଲା। ଆଉ ଜାଗା ଧରିବ ନାହିଁ ଆଗରେ ଆଉ ବଢ଼ିବ ନା ନାଇଁ କେବେ। ଏଇ ଜାଗାଟା ପାହାରି ହେଇଥାନେ ଏଠି ତେଲ ଚୋରି ହେବ। ଏଠୁ ଭାଇ ଯଦୁପୁର ମଶାଣିଗଡ଼ା ପାହାଲା ପର୍ଯ୍ୟନ୍ତ ତେଲ ଚୋରି ହେବ। ଏଇଟା ମେନ୍ ଜାଗାଟା, ତୀର ଜାଗାଟା। ରାତିଟା ଯେମିତି ହଉ ଆଜି ପୁଣି ଅନେଇତେ ପଡ଼ିବ ରାତିକୁଟା। ये गोटे 3 चकिया गाड़ी ऑटोटा मैंने ऑटोटा को काटा है चले काचमा पुछी नहीं देखा झेल झेल देखा पुछी दी ना भात बस खाईदे आमर ये भात बसला चलो आमर भात बसला सब ठीक ठाक।